ଅଷ୍ଟମ ଅଧ୍ୟାୟ ବିଦ୍ୟାପତି ବିଶ୍ୱବସୁ ମିଳନ ଓ ବିଦ୍ୟାପତିଙ୍କୁ ନୀଳମାଧବ ଦର୍ଶନ। ଜୈମିନୀ ଋଷି ମୁନିମାନଙ୍କ ଆଗରେ ବର୍ଣ୍ଣନା କଲେ। ବିଦ୍ୟାପତିଙ୍କ କଥା ଶୁଣି ବିଶ୍ୱବସୁ ମନେ ମନେ ଚିନ୍ତା କଲେ, ଆଜି ଆମମାନଙ୍କର ଦୁର୍ଦିନ ଉପସ୍ଥିତ ହୋଇଛି। ଏପର୍ଯ୍ୟନ୍ତ ଆମ ପ୍ରଭୁ ଗୁପ୍ତରେ ଥିଲେ। ଯଦି ମୁଁ ତାଙ୍କୁ ବ୍ରାହ୍ମଣଙ୍କୁ ଦେଖାଇଦେବି, ତେବେ ସେ ସର୍ବଜନରେ ପରିଚିତ ହୋଇଯିବେ। ଯଦି ମୁଁ ତାଙ୍କୁ ନ ଦେଖାଏ, ତେବେ ବ୍ରାହ୍ମଣ କ୍ରୋଧାନ୍ୱିତ ହୋଇ ଅଭିଶାପ ଦେଇ ଏ ସ୍ଥାନରୁ ଚାଲିଯିବେ। ପ୍ରଥମରେ ସମସ୍ତ ଜାତି ମଧ୍ୟରେ ବ୍ରାହ୍ମଣ ଶ୍ରେଷ୍ଠ, ଦ୍ୱିତୀୟରେ ସେ ଅତିଥି। ସେ ଯଦି ଫେରିଯାଆନ୍ତି, ତେବେ ମୋର ସମସ୍ତ କୃତ ପୁଣ୍ୟ ନଷ୍ଟ ହୋଇଯିବ। ବିଶ୍ୱବସୁଙ୍କର ଶବରପଲ୍ଲୀରେ ପୂର୍ବରୁ ପ୍ରସାରିତ ଜନଶ୍ରୁତି କଥା ମନେ ପଡ଼ିଗଲା। ସେ ଶୁଣିଥିଲେ ନୀଳମାଧବ ଭୂମିଗତ ହୋଇଯିବେ। ପ୍ରବଳ ପରାକ୍ରମୀ ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱଦେହରେ ବ୍ରହ୍ମଲୋକକୁ ଗମନ କରିବେ। ପ୍ରଜାବର୍ଗଙ୍କ ସହ ଆସି ସେ ଏଠାରେ ସହସ୍ର ଅଶ୍ୱମେଧ ଯଜ୍ଞ କରିବେ। ମହାପ୍ରଭୁ ଦାରୁଦେହରେ ଚତୁର୍ଦ୍ଧା ମୂର୍ତ୍ତି ହୋଇ ତାଙ୍କୁ ଦର୍ଶନ ଦେବେ। ଏକଥା ଅନ୍ୟଥା ହେବ ନାହିଁ। ଏହି ଅତିଥି ବ୍ରାହ୍ମଣ ବହୁ ପୁଣ୍ୟ କରିଛନ୍ତି। ମୁଁ ତାଙ୍କୁ ଏହି ନୀଳନ୍ଦ୍ରିମଣିରେ ସାକ୍ଷାତ ଚିଦାନନ୍ଦ ସ୍ୱରୂପ ଅଚ୍ୟୁତଙ୍କୁ ଦର୍ଶନ କରାଇଦେବି। ହରିଙ୍କର ଇଚ୍ଛା ବଳବାନ, ମନୁଷ୍ୟର ତା ଉପରେ କର୍ତ୍ତୃତ୍ୱ ନାହିଁ। ଏପରି ଚିନ୍ତା କରି ବିଶ୍ୱବସୁ ବିଦ୍ୟାପତିଙ୍କୁ କହିଲେ, ଏ ବିପ୍ରବର, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏଠାକୁ ଆସି ଅବସ୍ଥାନ କରିବେ, ଏକଥା ମୁଁ ଆଗରୁ ଜାଣିଛି। ତୁମେ ତାଙ୍କଠାରୁ ମଧ୍ୟ ଅଧିକ ଭାଗ୍ୟବାନ। ଆଜି ତୁମେ ପ୍ରଥମ ବ୍ୟକ୍ତି ହିସାବରେ ଚର୍ମଚକ୍ଷୁରେ ମାଧବଙ୍କୁ ଦେଖିବ। ଏହା କହି ତାଙ୍କ ହାତ ଧରି ପଥର ଓ କଣ୍ଟକାବୃତ ସଂକୀର୍ଣ୍ଣ ଦୁର୍ଗମ ଅନ୍ଧକାର ପଥରେ ସେ ଆଗେଇ ଚାଲିଲେ। ବାଟରେ ଯାଉ ଯାଉ ବିଦ୍ୟାପତିଙ୍କ ଆଗରେ ସେ ଅନେକ କଥା କହୁଥାନ୍ତି। କିଛି ସମୟ ପରେ ସେମାନେ ରୋହିଣୀ କୁଣ୍ଡ ନିକଟରେ ପହଞ୍ଚିଗଲେ। ରୋହିଣୀ କୁଣ୍ଡକୁ ଦେଖାଇ ବିଦ୍ୟାପତିଙ୍କୁ କହିଲେ, ଏହି କୁଣ୍ଡର ଜଳ ଅତି ପବିତ୍ର। ଏହି ଜଳରେ ସ୍ନାନ କଲେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଏହାର ପୂର୍ବ ଭାଗରେ କଳ୍ପକଳ୍ପ ଧରି ରହିଥିବା କଳ୍ପବଟ ବିଦ୍ୟମାନ। ଏହାର ଛାଇ ବ୍ରହ୍ମହତ୍ୟା ଦୋଷ ଦୂର କରେ। ରୋହିଣୀ କୁଣ୍ଡ ଓ କଳ୍ପବଟ ମଧ୍ୟବର୍ତ୍ତୀ କାନନ ଭିତରେ ସ୍ଥିତ ବେଦାନ୍ତ ବେଦୀ ପୁରୁଷ ଜଗନ୍ନାଥଙ୍କୁ ଦର୍ଶନ କର। ସବୁ ପାପ ଦୂର ହୋଇଯାଇ ଭବସାଗରରୁ ପାରି ହୋଇଯିବ। ବିଶ୍ୱବସୁଙ୍କ କଥା ଶୁଣି ବିଦ୍ୟାପତି କାଳ ବିଳମ୍ବ ନ କରି ରୋହିଣୀ କୁଣ୍ଡରେ ସ୍ନାନ କରି ମାଧବଙ୍କୁ ଦର୍ଶନ କରି ହର୍ଷ ଗଦଗଦ ହୋଇ ଏକାଗ୍ର ହୃଦୟରେ ତାଙ୍କୁ ସ୍ତୁତି କରିବାକୁ ଲାଗିଲେ। କହିଲେ, ହେ ସର୍ବନ୍ତବ୍ୟାପୀ ପ୍ରକୃତି ପୁରୁଷାତୀତ ସର୍ବବସ୍ତୁ ସାର ଜଗତପତି ଜଗନ୍ନାଥ, ତୁମ ମହିମା ବେଦ ପୁରାଣ ଓ ଇତିହାସରେ ପ୍ରତିବେଦିତ ହୋଇଛି। ହେ ବିଶ୍ୱଧାର, ସକଳ ଜଗତର ସୃଷ୍ଟି ପାଳନ ଓ ସଂହାରକର୍ତ୍ତା ପରମେଶ୍ୱର, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ହେ ଦେବ ଦେବେଶ, ଆପଣ ଋଗ୍ ଯଦୁ ସାମ ସ୍ୱରୂପ ଓ ଚନ୍ଦ୍ର ସୂର୍ଯ୍ୟାଦି ଜ୍ୟୋତିଷ୍କ ରୂପେ ବିଦ୍ୟମାନ। ପତିତ ପାବନୀ ଗଙ୍ଗା ଆପଣଙ୍କ ପାଦପଦ୍ମରେ କୋଟି ଦଣ୍ଡବତ କରୁଛି। ଯଜମାନ ଯଥାବିଧି ମନ୍ତ୍ରୋଚ୍ଚାରଣ କରି ଯଜ୍ଞାଗ୍ନିରେ ଆହୁତି ପ୍ରଦାନ କରେ। ମାତ୍ର ଆପଣ ସ୍ୱୟଂ ଯଜ୍ଞଭକ୍ତ ଯଜ୍ଞେଶ୍ୱର ଅଟନ୍ତି। ଆପଣଙ୍କ ପ୍ରେରଣାରେ ସୃଷ୍ଟିର ଆବର୍ତ୍ତନ ହୁଏ। ଆପଣ ଆନନ୍ଦ ସ୍ୱରୂପ ବ୍ରହ୍ମ। ଏଣୁ ମୁଁ ଆପଣଙ୍କ ପାଦରେ ନମନ କରୁଛି। ହେ ନିର୍ମଳ ସ୍ୱରୂପ, ଆପଣ ସହସ୍ରୀଶ ପୁରୁଷ ଅଟନ୍ତି। ଆପଣଙ୍କ ହସ୍ତ ସୁଦୂର ପ୍ରସାରୀ। ଆପଣ ସମସ୍ତ ରୂପରୁ ମନ୍ତାଘର। ସମସ୍ତ ରୂପ ଆପଣଙ୍କ ଭିତରେ ବିଲୀନ ହୋଇଛି। ସକଳ ଜୀବନ ସ୍ୱରୂପ ହେ ଚିଦାନନ୍ଦ, ମୁଁ ଆପଣଙ୍କୁ ନମସ୍କାର କରୁଛି। ହେ ଲକ୍ଷ୍ମୀକାନ୍ତ ପଦ୍ମଲୋଚନ, ପଦ୍ମପୁରୁଷ ପୁରୁଷୋତ୍ତମ, ପଦ୍ମପତ୍ରାକ୍ଷ ପୁରୁଷୋତ୍ତମ, ମୁଁ ସଂସାର ଚକ୍ରରେ ରହିଯାଇ ରୋଗ ଶୋକରେ ପୀଡ଼ିତ ହେଉଛି। ମୋତେ ଭବବନ୍ଧରୁ ଉଦ୍ଧାର କରିବା ନିମନ୍ତେ ଆପଣଙ୍କ ଶରଣାପନ୍ନ ହେଉଛି। ଏହିପରି ଭାବରେ ସ୍ତୁତି କରି ବିଦ୍ୟାପତି ମାଧବଙ୍କ ସମ୍ମୁଖରେ ଆସୀନ ହୋଇ ପ୍ରଣିପାତ ପୂର୍ବକ ଓଁକାର ଜପ କରିବାକୁ ଲାଗିଲେ। ଜପ ସମାପ୍ତ ହେବା ବେଳକୁ ମନ ଶାନ୍ତ ହୋଇଗଲାଣି। ହାତ ଯୋଡ଼ି ମନେ ମନେ ପ୍ରଭୁଙ୍କୁ ଚିନ୍ତା କରି କହିଲେ, ଆଜି ମୋର ଜୀବନ ଧନ୍ୟ ହୋଇଗଲା। ବିଦ୍ୟାପତିଙ୍କ ମନୋଭାବ ଜାଣିପାରି ବିଶ୍ୱବସୁ କହିଲେ, ହେ ଦ୍ୱିଜଶ୍ରେଷ୍ଠ, ଆପଣ ପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହୋଇଛନ୍ତି। ସନ୍ଧ୍ୟା ଆଗତ ପ୍ରାୟ। କ୍ଷୁଧା ଓ ତୃଷ୍ଣାରେ ବ୍ୟସ୍ତ ହେବେଣି। ଅରଣ୍ୟରେ ବହୁ ହିଂସ୍ର ଜନ୍ତୁ ଅଛନ୍ତି। ଏଣୁ ଏ ସ୍ଥାନରେ ଆଉ ଅଧିକ ସମୟ ରହିବା ଉଚିତ ହେବ ନାହିଁ। ଏହା କହି ସେ ବିଦ୍ୟାପତିଙ୍କ ହାତ ଧରି ବେଗେ ବେଗେ ସ୍ୱଗୃହ ଅଭିମୁଖେ ଗମନ କଲେ। ବିଦ୍ୟାପତି ଶ୍ରୀହରିଙ୍କ ମନ ମଧ୍ୟରେ ଧ୍ୟାନ କଲେ। ସେ କ୍ଷୁଧା ତୃଷା ପଥ ସମୟ ଆଦି ସବୁ ଭୁଲିଗଲେ। ଶରୀରକୁ ଅସ୍ଥାୟୀ ବୋଲି ବିଚାରିବାରୁ ଚିତ୍ତ ପ୍ରେମମଗ୍ନ ହୋଇଗଲା। ସନ୍ଧ୍ୟା ପୂର୍ବରୁ ସେମାନେ ବିଶ୍ୱବସୁଙ୍କ ଗୃହରେ ପହଞ୍ଚିଗଲେ। ବୈଷ୍ଣବ ଶ୍ରେଷ୍ଠ ବିଶ୍ୱବସୁ ଜଣେ ବ୍ରାହ୍ମଣଙ୍କୁ ଅତିଥି ରୂପରେ ପାଇ ନିଜକୁ ଧନ୍ୟ ମନେ କଲେ। ଅତିଥିଙ୍କ ପାଦ ପୂଜା କରି ତାଙ୍କୁ ଖାଦ୍ୟ ପାନୀୟ ଆଦି ଅର୍ପଣ କଲେ। ଘଞ୍ଚ ଜଙ୍ଗଲ ମଧ୍ୟରେ ବାସ କରୁଥିବା ଶବର ଗୃହରେ ଏପରି ରାଜଭୋଗ ଦିବ୍ୟ ଖାଦ୍ୟ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଏପରି ଚିନ୍ତାରେ ହାରି ହୋଇଥିବା ବେଳେ ବିଶ୍ୱବସୁ ବିନୀତ ଭାବରେ ତାଙ୍କୁ ପଚାରିଲେ, ହେ ବ୍ରାହ୍ମଣ, ଆପଣଙ୍କ କ୍ଷୁଧା ଓ ତୃଷ୍ଣା ଦୂର ହେଲା କି ନାହିଁ? ଆପଣ ଏବେ ସୁସ୍ଥ ଅନୁଭବ କରୁଛନ୍ତି ତ? ଜଣେ ବନବାସୀ ଗୃହରେ ନଗରରୁ ସୁବିଧା ମିଳିବ ବା କିପରି? ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ହୋଇଛି ଯେ ରାଜା ଅସତ ବ୍ୟକ୍ତିମାନଙ୍କ ମଧ୍ୟରୁ ମନ୍ତ୍ରୀ ଓ ପୁରୋହିତ ଦୁଇ ଜଣ ଶ୍ରେଷ୍ଠ। ସେମାନଙ୍କ ଭିତରୁ ପୁରୋହିତ ପ୍ରଥମ ସମ୍ମାନର ଅଧିକାରୀ। ଆପଣ ସନ୍ତୁଷ୍ଟ ହେଲେ ସାର୍ବଭୌମ ପ୍ରତାପଶାଳୀ ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ସନ୍ତୁଷ୍ଟ ହେବେ। ବିଶ୍ୱବସୁଙ୍କ କଥା ଶୁଣି
ବିନୟବনত ବିଦ୍ୟାପତି କହିଲେ, ଏ ଶବର ରାଜା, ତୁମ ପ୍ରଦତ୍ତ ଉତ୍ତମ ପଦାର୍ଥ ମାନେ କେବେ ହେଲେ ମନୁଷ୍ୟକୃତ ହୋଇନପାରେ। ରାଜା ବା ଏ ପଦାର୍ଥ ପାଇବେ କେଉଁଠୁ? ହେ ମିତ୍ରବର, ଏ ସମସ୍ତ ଦିବ୍ୟ ବସ୍ତୁ ଶବରାଳୟରେ ପାଇଲେ କିପରି ମୋ ଆଗରେ ପ୍ରକାଶ କରି ମୋ ଶଙ୍କା ଦୂର କରନ୍ତୁ। ବିଦ୍ୟାପତିଙ୍କ କଥା ଶୁଣି ବିଶ୍ୱାବସୁ କହିଲେ, ହେ ବନ୍ଧୁ, ଆପଣ ବ୍ରାହ୍ମଣ ଏବଂ ମୋର ଅତିଥି। ଏସବୁ ପଦାର୍ଥ ମୁଁ କିପରି ପାଇଲି ସେ କଥା ଅତ୍ୟନ୍ତ ଗୁପ୍ତ ହେଲେ ବି ମୁଁ ଆପଣଙ୍କ ଆଗରେ ଆଜି ତାହା ପ୍ରକାଶ କରିବି। ଇନ୍ଦ୍ରଦେବ ଦେବତାଗଣ ପ୍ରତିଦିନ ଜଗନ୍ନାଥଙ୍କ ପୂଜା ନିମନ୍ତେ ଆସିଲା ବେଳେ ଦେବଭୋଗ୍ୟ ପଦାର୍ଥମାନ ସାଥିରେ ଆଣିଥାନ୍ତି। ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା ଶେଷ କରି ସ୍ତୁତି ସ୍ତବାଦି ପାଠ ପଠନ ପରେ ନୃତ୍ୟ ଗୀତରେ ନିମଜ୍ଜି ଯାଆନ୍ତି। ଶେଷରେ ପୁଣି ଥରେ ପ୍ରଭୁଙ୍କୁ ପ୍ରଣାମ କରି ପୁନର୍ବାର ସ୍ୱର୍ଗଲୋକକୁ ଫେରିଯାଆନ୍ତି। ଏହି ପ୍ରକାର ସବୁଦିନ ଚାଲେ। ଏ ଦିବ୍ୟ ବସ୍ତୁ ସବୁ ପ୍ରଭୁଙ୍କ ନିର୍ମାଲ୍ୟ। ହେ ଦ୍ୱିଜ, ମୁଁ ତୁମକୁ ପ୍ରଭୁଙ୍କର ସେହି ନିର୍ମାଲ୍ୟ ହିଁ ଦେଇଛି। ଏଣୁ ଏଥିରେ ମୋତେ ଅନୁଶୋଚନା କର ନାହିଁ। ମୁଁ ଏହି ନିର୍ମାଲ୍ୟ ଭକ୍ଷଣ କରିଥିବାରୁ ମୋର ରୋଗ ଓ ଜ୍ୱର ଦୂର ହୋଇଛି। ପୁତ୍ରପଦାଦିଙ୍କ ସହ 10,000 ବର୍ଷ ଆୟୁକୁ ଭୋଗ କଲିଣି। ନିର୍ମାଲ୍ୟର ଏପରି ମହିମା ଯେ ଏହାକୁ ଭକ୍ଷଣ କଲେ ମୁକ୍ତିପ୍ରାପ୍ତ ହୁଏ। ବିଶ୍ୱାବସୁଙ୍କ କଥା ଶୁଣି ବିଦ୍ୟାପତିଙ୍କ ରୋମରାଜି ଟାଙ୍କୁରି ଉଠିଲା। ଆନନ୍ଦଶ୍ରୁରେ ଚକ୍ଷୁ ପୂର୍ଣ୍ଣ ହୋଇଗଲା। ଭାବିଲେ, ମୋ ଜୀବନ ଆଜି କୃତାର୍ଥ ହୋଇଗଲା। ମୁଁ ଜଗନ୍ନାଥଙ୍କ କୃପାରୁ ତାଙ୍କ ପ୍ରସାଦ ପାଇବାର ସୌଭାଗ୍ୟ ଲାଭ କଲି। ଜାତିରେ ଶବର ହେଲେ ବି ସେ ଅତ୍ୟନ୍ତ ଭାଗ୍ୟବାନ। ପ୍ରତିଦିନ ନୀଳାଦିନାଥଙ୍କ ପ୍ରସାଦ ପାଉଛନ୍ତି। ନୀଳାଚଳବାସୀ ଗଣ ସମସ୍ତେ ବିଷ୍ଣୁ ଭକ୍ତ। ଏମାନଙ୍କ ପରି ଭକ୍ତ ଏହି ମହିମଣ୍ଡଳରେ ଅନ୍ୟ କେଉଁଠାରେ ମିଳିବେ ନାହିଁ। ମୋର ଘରକୁ ଫେରିବାର ଆଉ କି ଆବଶ୍ୟକତା ଅଛି? ପୁତ୍ର କଳତ୍ର ଦାର ଧନ କେବଳ ଦୁଃଖର କାରଣ। ଏଣୁ ଏମାନଙ୍କୁ ପରିହାର କରି ଏ ଶବର ସହିତ ମିତ୍ରତା ସ୍ଥାପନ କରି ଏଠାରେ ସବୁଦିନ ରହିଯିବି। ଏହିପରି ଚିନ୍ତା କରି ଶ୍ରୀକୃଷ୍ଣଙ୍କ ଚରଣରେ ମନକୁ ନିବେଶ କରି ବିଦ୍ୟାପତି ବିଶ୍ୱାବସୁଙ୍କୁ କହିଲେ, ହେ ମହାନୁଭାବ, ତୁମର ଯଦି ମୋ ପ୍ରତି ସ୍ନେହ ଥାଏ ତେବେ ମୋ ସହ ମିତ୍ରତା ସ୍ଥାପନ କର। ରାଜ୍ୟସେବା ସୁଖରେ ମୋର ଆଉ ପ୍ରୟୋଜନ ନାହିଁ। ମୁଁ ଏଠାରେ ସବୁଦିନ ରହି ମଧୁସୂଦନଙ୍କୁ ଉପାସନା କରି ଏ ଭବସାଗରରୁ ପାରି ହୋଇଯିବି ଏବଂ ମୋର ଆଉ ପୁନର୍ଜନ୍ମ ହେବ ନାହିଁ। ତୁମେ ସାଧୁ ଓ ବିଷ୍ଣୁ ଭକ୍ତ। ସୌଭାଗ୍ୟବଶତଃ ମୋର ତୁମ ସହ ମିଳନ ହୋଇଛି। ବିଷ୍ଣୁ ଭକ୍ତ ସହ ମିତ୍ରତା କରିବା ଶ୍ରେଷ୍ଠ ଧର୍ମ। ଏ ପ୍ରକାର ମିତ୍ରତାରେ ସଂସାର ଦୁଃଖର ଅବସାନ ହୁଏ। ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ମହାପ୍ରଭୁ ପୁଣ୍ଡରୀକାକ୍ଷଙ୍କ ଦର୍ଶନ ମିଳେ। ହେ ବନ୍ଧୁ, ଏବେ ମୋତେ ବିଦାୟ ଦିଅ। ମୁଁ ଯାଇ ମହାରାଜ ଇନ୍ଦ୍ରଦେବଙ୍କୁ ସମ୍ବାଦ ଦେଲେ ସେ ଏଠାକୁ ଆସି ବସତି ସ୍ଥାପନ କରିବେ। ଏଠାରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରି ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା ବିବିଧ ଦ୍ରବ୍ୟମାନ ଆଣି ଖଞ୍ଜି ଦେବେ। ଏହି ପବିତ୍ର ନୀଳାଚଳ ବିଷ୍ଣୁ ପୂଜନର ଉପଯୁକ୍ତ କ୍ଷେତ୍ର। ତୁମେ ମୋତେ ଅନୁମତି ଦେଲେ ମୁଁ ଅତି ଶୀଘ୍ର ମୋ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିବି। ବିଦ୍ୟାପତିଙ୍କ କଥା ଶୁଣି ବିଶ୍ୱାବସୁ କହିଲେ, ହେ ମିତ୍ର, ମୁଁ ପୂର୍ବରୁ ଜାଣିଛି ରାଜା ଇନ୍ଦ୍ରଦେବ ଏଠାକୁ ଆସିବେ ସତ, ମାତ୍ର ମାଧବଙ୍କ ଦର୍ଶନ ପାଇବେ ନାହିଁ। କିଛି ସମୟ ମଧ୍ୟରେ ସେ ସ୍ୱର୍ଣ୍ଣ ବାଲୁକ ବୃତ ହୋଇ ଲୀନ ହୋଇଯିବ ବୋଲି ମହାପ୍ରଭୁ ଯମଙ୍କ ଆଗରେ ପ୍ରତିଜ୍ଞା କରିଛନ୍ତି। ଏଣୁ ଏହା ଅନ୍ୟଥା ହେବ ନାହିଁ। ତୁମେ ଅତ୍ୟନ୍ତ ପୁଣ୍ୟମନ୍ତ, ଏଣୁ ହରିଙ୍କ ଦର୍ଶନ ପାଇଲ। ମାତ୍ର ମନେ ରଖ, ମାଧବଙ୍କ ଅପ୍ରକଟ ହେବା କଥା ଇନ୍ଦ୍ରଦେବଙ୍କୁ କହିବ ନାହିଁ। ସେ ଏଠାକୁ ଆସି ଉପବାସ ବ୍ରତ ଆଚରଣ କରି ସ୍ୱପ୍ନରେ ଗଦାଧରଙ୍କୁ ଦର୍ଶନ କରିବେ। ତାଙ୍କ ଆଦେଶରେ ଚତୁର୍ଦ୍ଧାମୂର୍ତ୍ତି ନିର୍ମାଣ କରି ଏଠାରେ ସ୍ଥାପନ କରି ପୂଜା ଅର୍ଚ୍ଚନା କରିବେ। ବ୍ରହ୍ମା ସ୍ୱୟଂ ପ୍ରତିଷ୍ଠା କର୍ମ ସମ୍ପାଦନ କରିବେ। ଯେତେଦିନ ପର୍ଯ୍ୟନ୍ତ ଜଗନ୍ନାଥ ଏହି ସ୍ଥାନରେ ଥିବେ ସମସ୍ତେ ତାଙ୍କର କୃପା ଲାଭ କରିବେ। ଆମ ଦୁହିଁଙ୍କ ବଂଶ ଏଠାରେ ରହିବେ। ଶୋକ କର ନାହିଁ। ରାଜା ଇନ୍ଦ୍ରଦେବ ନିଶ୍ଚୟ ଏଠାରେ ଆସି ବସତି ସ୍ଥାପନ କରିବେ। ତୁମେ ଏଠାରେ ଆଜି ଆନନ୍ଦରେ ରାତ୍ରି ଯାପନ କର। ପ୍ରାତଃକାଳରେ ସମୁଦ୍ର ସ୍ନାନ କରି ନୀଳକାନ୍ତ ମଣିମୟ ବିଗ୍ରହ ମାଧବଙ୍କୁ ଦର୍ଶନ କରି ରାଜାଙ୍କ ରହିବା ସ୍ଥାନ ନିରୂପଣ କରି ନିଜ ରାଜ୍ୟକୁ ଫେରିଯିବ। ଏହିପରି କଥୋପକଥନ ଭିତରେ ରାତ୍ରି ଯାପନ କରି ବିଦ୍ୟାପତି ଅବନ୍ତୀ ନଗରକୁ ପ୍ରତ୍ୟାବର୍ତ୍ତନ କଲେ। ନବମ ଅଧ୍ୟାୟ। ନୀଳମାଧବଙ୍କ ଅନ୍ତର୍ଧାନ ଓ ବିଦ୍ୟାପତିଙ୍କଠାରୁ ଇନ୍ଦ୍ରଦେବଙ୍କର ନିର୍ମାଲ୍ୟ ଗ୍ରହଣ ତଥା ତଥ୍ୟ ଶ୍ରବଣ। ଜୈମିନୀ କହିଲେ, ବିଦ୍ୟାପତି ଅବନ୍ତୀ ଅଭିମୁଖେ ବାହାରି ଗଲେ। ସନ୍ଧ୍ୟାକାଳ ଉପସ୍ଥିତ ହେବାରୁ ଦେବତାମାନେ ନୀଳମାଧବଙ୍କ ଦର୍ଶନ ଓ ପୂଜା ଅର୍ଚ୍ଚନା ନିମନ୍ତେ ନୀଳାଚଳରୁ ଉପସ୍ଥିତ ହେଲେ। ଏତିକି ବେଳେ ପ୍ରବଳ ବାଲି ଝଡ଼ ଆସି ସେହି ସ୍ଥାନକୁ ଆଚ୍ଛାଦିତ କରି ପକାଇଲା। ନୀଳମାଧବ ଆଉ ଦେବତାମାନଙ୍କ ଦୃଷ୍ଟିକୁ ନ ଆସିବାରୁ ସେମାନେ ସେ ପୁରୁଷୋତ୍ତମଙ୍କୁ ଧ୍ୟାନ କଲେ। ଧ୍ୟାନାନ୍ତେ ଦେଖିଲେ ସ୍ୱର୍ଣ୍ଣ ବାଲୁକା ରାଶିରେ ନୀଳମାଧବ ଓ ରୋହିଣୀ କୁଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ଦେଇଛି। ଏଣୁ ସେମାନେ ଶୋକାକୁଳ ହୋଇ ବିକଳରେ ରୋଦନ କରିବାକୁ ଲାଗିଲେ। କହିଲେ, ପ୍ରଭୁ, ଆମର କିଏ ଦୋଷ ଦେଖିଲେ ଯେ ଆପଣଙ୍କ ଦର୍ଶନରୁ ବଞ୍ଚିତ କରିଦେଲେ? ଆଜି ଆମେମାନେ ଅନାଥ ହୋଇଗଲୁ। ହେ ପଦ୍ମପଳାଶ ଲୋଚନ, ଆମେ ସମସ୍ତ ଦେବଗଣ ଆପଣଙ୍କ ଦେହରୁ ଜାତ ହୋଇଛୁ। ଅନାଥ ଶିଶୁକୁ ପିତାମାତା ଛାଡ଼ିଲା ପରେ ଆମମାନଙ୍କ ମଧ୍ୟ ଆପଣ ପରିତ୍ୟାଗ କରି ଅନ୍ୟାୟ କରିଛନ୍ତି। ଆପଣଙ୍କ ଆଦେଶ ଅନୁସାରେ ଆମେ ଯଜ୍ଞ କର୍ତ୍ତାକୁ ଫଳ ପ୍ରଦାନ କରିଥାଉ। ଆପଣ ଅଂଶୀ, ଆମେ ଅଂଶ। ସେଇଥିପାଇଁ ଆମର ଗର୍ବ।
ଆପଣ ଆମକୁ ଛାଡ଼ି ଚାଲିଗଲେ ଆମେ ଏବେ କଣ କରିବୁ? କେଉଁଠାକୁ ଯିବୁ? ହେ ମାଧବ, ଯଦି ଆପଣଙ୍କ ଦର୍ଶନ ନ ପାଇଲୁ ତେବେ ସ୍ୱର୍ଗ ମର୍ତ୍ତ୍ୟ ଓ ପାତାଳରେ ଆମର କି କାର୍ଯ୍ୟ ବା ଅଛି? ଆମର ଜୀବନ ତ ଏବେ ବ୍ୟର୍ଥ ହୋଇଗଲା। ପ୍ରଭୁ, ଅଦର୍ଶନ ତୁମର ମୁଖ ଅଦର୍ଶନ ସମସ୍ତ ଦୁଃଖର କାରଣ ଅଟେ। ଯଦି ଆପଣଙ୍କ ନିର୍ମଳ ଚନ୍ଦ୍ର ସଦୃଶ ମୁଖ ପଦ୍ମକୁ ଦେଖି ନ ପାରିଲୁ ତେବେ ସ୍ୱର୍ଗରେ ଆମର କି କାର୍ଯ୍ୟ? ଏ ସ୍ଥାନରେ ରହି ଜଟା ବକଳ ଧାରଣ କରି ଘୋର ତପସ୍ୟା କରିବୁ। ଏଣୁ ଆମେ ଘୋର ଦୁଃଖରେ ନିମଜ୍ଜିତ ହୋଇଯାଇଛୁ। ଏଣୁ ଆପଣଙ୍କ କରୁଣା ବାରିରୁ କିଞ୍ଚିତ ପ୍ରଦାନ କରି ଆମକୁ ଶୋକ ସାଗରରୁ ଉଦ୍ଧାର କରନ୍ତୁ। ଦେବଗଣ ଏପରି ଭାବରେ ବିଳାପ କରୁଥିବା ବେଳେ ହଠାତ୍ ଏକ ଶୂନ୍ୟବାଣୀ ସେମାନେ ଶୁଣିବାକୁ ପାଇଲେ। ହେ ଦେବତାଗଣ, ଭଗବାନ ପୁଣି ଆବିର୍ଭୂତ ହେବେ। ଏଣୁ ତୁମେମାନେ ଶୋକ ପରିତ୍ୟାଗ କର। ଆଜିଠାରୁ ଭଗବାନଙ୍କ ଦର୍ଶନ ଦୁର୍ଲଭ ହୋଇଯିବ। ଏହି କ୍ଷେତ୍ରକୁ ଆସି ଭଗବାନଙ୍କୁ ପ୍ରଣାମ କଲେ ଦର୍ଶନର ଫଳ ମିଳିବ। ତୁମେମାନେ ବ୍ରହ୍ମାଙ୍କ ନିକଟକୁ ଯାଅ, ତୁମର ସମସ୍ତ ସନ୍ଦେହ ଦୂରୀଭୂତ ହୋଇଯିବ। ଶୂନ୍ୟବାଣୀ ଶୁଣି ଦେବତାମାନେ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ। ପୂର୍ବରୁ ଭଗବାନ ଯମଙ୍କୁ ଅନୁଗ୍ରହ କରି ଯାହା ଯାହା କହିଥିଲେ, ବ୍ରହ୍ମା ସେସବୁ ବୃତ୍ତାନ୍ତ ଦେବତାମାନଙ୍କ ଆଗରେ କହିଲେ। ପ୍ରଭୁ ଦାରୁଦେହରେ ପ୍ରକଟ ହେବା କଥା ଶୁଣି ଦେବତାମାନେ ସନ୍ତୁଷ୍ଟ ହୋଇ ସ୍ୱର୍ଗକୁ ଫେରିଗଲେ। ରଥାରୂଢ଼ ବିଦ୍ୟାପତି ମନେ ମନେ ଭାବୁଥାନ୍ତି, ମୋର ପୂର୍ବ ପୁଣ୍ୟ ବଳରେ ପ୍ରଭୁଙ୍କୁ ଦେଖିବାର ସୌଭାଗ୍ୟ ଲାଭ କଲି। ମୋର କାର୍ଯ୍ୟ ସିଦ୍ଧି ହୋଇଗଲା। ଯାହାର ଭାଗ୍ୟରେ ଥାଏ ସେ ହିଁ ଶ୍ରୀକ୍ଷେତ୍ର ଦର୍ଶନ କରିପାରେ। ଯେଉଁ ନାମକୁ କୀର୍ତ୍ତନ କଲେ ସମସ୍ତ ପାପ ବିନିଷ୍ଟ ହୁଏ, ଆଜି ମୁଁ ସେଇ କ୍ଷେତ୍ରକୁ ଆସିଛି। ଆଉ ବିଳମ୍ବ ନ କରି ଏହି କ୍ଷେତ୍ରର ପ୍ରଦକ୍ଷିଣ କରି ମୁଁ ମୋ ରାଜ୍ୟକୁ ଫେରିଯିବି। ପାପନାଶ କରି ନୀଳାଚଳ ସମୁଦ୍ର ତଟରେ ରହିଛି। ପୃଥିବୀକୁ 100 ଥର ପ୍ରଦକ୍ଷିଣ କଲେ ଯେତିକି ପୁଣ୍ୟ ମିଳେ, ଏହି ସୁପୁରୁଷୋତ୍ତମ କ୍ଷେତ୍ରକୁ ଥରୁଟି ପ୍ରଦକ୍ଷିଣ କଲେ ସେତିକି ପୁଣ୍ୟ ମିଳିଥାଏ। ଏହିପରି ଚିନ୍ତା କରି ବିଦ୍ୟାପତି କ୍ଷେତ୍ର ପରିକ୍ରମା କରିବା ଲାଗିଲେ। ନାନା ବୃକ୍ଷ ପରିପୂର୍ଣ୍ଣ ଘଞ୍ଚ କାନନ, ପକ୍ଷୀମାନଙ୍କ କୂଜନ, ଭ୍ରମରର ଗୁଞ୍ଜନ ତାଙ୍କୁ ଆନନ୍ଦ ଦେଉଥାଏ। ପ୍ରତି ସରୋବର ଓ ଲତାମାନଙ୍କର ପ୍ରସ୍ଫୁଟିତ ପୁଷ୍ପରାଜି ତାଙ୍କ ଦୃଷ୍ଟିଗୋଚର ହେଲା। କ୍ଷେତ୍ର ପରିକ୍ରମା ଶେଷ କରି ଜଗନ୍ନାଥଙ୍କୁ ସ୍ମରଣ କରି ସନ୍ଧ୍ୟା ସମୟରେ ଅବନ୍ତୀ ନଗରରେ ପହଞ୍ଚିଲେ। ବିଦ୍ୟାପତିଙ୍କ ଆସୁଥିବା ଦେଖି ଦୂତମାନେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ସମ୍ବାଦ ଦେଲେ। ସମ୍ବାଦ ପାଇବା ମାତ୍ରେ ମହାରାଜ ବିଷ୍ଣୁ ପୂଜା ଶେଷ କରି ବ୍ରାହ୍ମଣମାନଙ୍କ ସହ ତାଙ୍କ ଆଗମନ ଅପେକ୍ଷାରେ ରହିଲେ। ଏତିକିବେଳେ ବିଦ୍ୟାପତି ମହାପ୍ରଭୁଙ୍କୁ ନିର୍ମାଲ୍ୟ ପୁଷ୍ପ ହାତରେ ଧରି ରାଜାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ଦ୍ୱାର ରକ୍ଷକମାନେ ବେତ ଧରି ତାଙ୍କୁ ବେଢ଼ି ରହିଥାନ୍ତି। ପୁରବାସୀଗଣ ତାଙ୍କ ପଶ୍ଚାଧାବନ କରୁଥାନ୍ତି। ବିଦ୍ୟାପତିଙ୍କୁ ଦେଖି ଇନ୍ଦ୍ରଦ୍ୟୁମ୍ନ ନିଜର ସିଂହାସନରୁ ଓହ୍ଲାଇ ଆସି ଜଗଦୀଶ ପ୍ରସନ୍ନ ହୋ କହି ତାଙ୍କୁ ପାଛୋଟି ନେଲେ। ଆଣିଥିବା ପ୍ରସାଦମାନ ବିଦ୍ୟାପତି ରାଜାଙ୍କୁ ଅର୍ପଣ କଲେ। ରାଜା କହିଲେ, ଆଜି ମୋର ଜୀବନ ସଫଳ ହୋଇଗଲା। ମୋ ଭାଗ୍ୟରେ ଥିବାରୁ ସ୍ୱଗୃହରେ ପ୍ରଭୁଙ୍କ ଅଙ୍ଗ ଲାଗି ମାଳାର ଦର୍ଶନ କରିପାରିଲି। ଏହି ମାଳା ମାଧବଙ୍କ ଅଙ୍ଗର ସ୍ପର୍ଶ କରିଥିବାରୁ ଏହା ଭିତରେ ଓ ମାଧବଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। ମୁକୁନ୍ଦ ମସ୍ତକ ଅର୍ପିତ ଏହି ମାଳାକୁ ମୁଁ ଦଣ୍ଡବତ କରୁଛି। ଏହାର ସୁଗନ୍ଧ ଏତେ ମନୋହର ଯେ କଳ୍ପବୃକ୍ଷର ପୁଷ୍ପଗୁଚ୍ଛ ମଧ୍ୟ ଏହା ନିକଟରେ ନିର୍ଣ୍ଣ ହୋଇଯିବ। ମୋତେ ଲାଗୁଛି ସତେ ଯେପରି ମୁଁ ମାଧବଙ୍କୁ ଦର୍ଶନ କରୁଛି। ଲକ୍ଷ୍ମୀ ଦେବୀ ବିଷ୍ଣୁଙ୍କ ହୃଦୟପଦ୍ମ ବିହାରିଣୀ ହୋଇଥିବାରୁ ଅତ୍ୟନ୍ତ ଗର୍ବ ଅନୁଭବ କରନ୍ତି। ମାତ୍ର ଏହି ମାଳା ବିଷ୍ଣୁ ବକ୍ଷସ୍ଥଳରେ ରହୁଥିବାରୁ ଲକ୍ଷ୍ମୀଙ୍କ ଗର୍ଭକୁ ଗଞ୍ଜନ କରେ। ରୂପରେ ଲକ୍ଷ୍ମୀଙ୍କ ତୁଲ୍ୟ ହୋଇଯାଏ ଓ ତାଙ୍କ ସୌତନ୍ୟ ରୂପେ ଲକ୍ଷ୍ମୀକାନ୍ତଙ୍କ ହୃଦୟରେ ଲମ୍ବିଥାଏ। ଏଣୁ ଏହି ସୁନ୍ଦର ଓ ସୌରଭରେ ମଣ୍ଡିତ ମାଳାକୁ ସ୍ୱୟଂ ନାରାୟଣ ରକ୍ଷା କରନ୍ତି। ହେ ନୀଳ ସୁନ୍ଦର ଭୂଷଣ ଦୁଃଖ ନାଶନ ଲକ୍ଷ୍ମୀକାନ୍ତ ନାରାୟଣ, ମୁଁ ତୁମ ପାଦପଦ୍ମରେ ଶରଣ ବସୁଛି। ମୋତେ ଭବସାଗରରୁ ପାରି କରନ୍ତୁ। ଏହିପରି କହି ରାଜା ଇନ୍ଦ୍ରଦ୍ୟୁମ୍ନ ଭୂମିଷ୍ଠ ଦଣ୍ଡବତ କରି ଅନେକ ସ୍ତୁତି ଗାନ କଲେ। ବିଦ୍ୟାପତି ଶ୍ରୀହରିଙ୍କ ଦର୍ଶନ ଲାଭ କରିଥିବାରୁ ତାଙ୍କର ସମସ୍ତ ପାପ ଦୂର ହୋଇଯାଇଥାଏ ଓ ତାଙ୍କ ଶରୀର ଦିବ୍ୟ ରୂପ ଧାରଣ କରିଥାଏ। ସେ ମାଧବଙ୍କୁ ହୃଦୟ ମଧ୍ୟ ଧ୍ୟାନ କରି ମାଳାକୁ ନେଇ ଇନ୍ଦ୍ରଦ୍ୟୁମ୍ନଙ୍କ ହସ୍ତରେ ଅର୍ପଣ କଲେ। କହିଲେ, ହେ ରାଜା, ଯେଉଁ ନୀଳକନ୍ଦ୍ର ବିହାରୀ ପ୍ରଭୁ ଜଗନ୍ନାଥଙ୍କ ତେଜରେ ସମସ୍ତ ପାପ ଦୂର ହୋଇଯାଏ, ସେ ପ୍ରଭୁ ଦୟା ପରବଶ ହୋଇ ଆପଣଙ୍କୁ ନିଜର ସ୍ୱରୂପ ଦେଖାଇ କୃତାର୍ଥ କରିବେ ବୋଲି ଏହି ମାଳା ମାଧ୍ୟମରେ ଆଦେଶ ଦେଇଛନ୍ତି। ସେହି ମାଳାଟିକୁ ଇନ୍ଦ୍ରଦ୍ୟୁମ୍ନଙ୍କ ଗଳାରେ ଲମ୍ବାଇ ଦେଲେ। ରାଜା ମନେ କଲେ ସତେ ଯେପରି ସ୍ୱୟଂ ନାରାୟଣ ତାଙ୍କୁ ଆଲିଙ୍ଗନ କରୁଛନ୍ତି। ଲୋତକପୂର୍ଣ୍ଣ ଆଖି ଓ ଭକ୍ତି ଗଦଗଦ ହୃଦୟରେ ସେ ପ୍ରଭୁଙ୍କୁ ସ୍ତୁତିଗାନ କରିବାକୁ ଲାଗିଲେ। ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ଅଖିଳ ଜଗତର ସୃଷ୍ଟି ସ୍ଥିତି ଓ ସଂହାରକର୍ତ୍ତା ପ୍ରଭୁ ଜଗନ୍ନାଥ, ଆପଣଙ୍କ ଲୋମକୂପରେ ଲୀଳା ନିମନ୍ତେ ସମସ୍ତ ବିଶ୍ୱବ୍ରହ୍ମାଣ୍ଡ ଅବସ୍ଥାନ କରୁଛି। ହେ ନିଖିଳ ଲୋକଙ୍କ ଅନ୍ତର୍ଯ୍ୟାମୀ ନାରାୟଣ, ହେ ପ୍ରଣତ ଜନକର ଆର୍ତ୍ତନାଦ ଖଣ୍ଡନକାରୀ ପ୍ରଭୁ, ବ୍ରହ୍ମା, ଇନ୍ଦ୍ର ଓ ରୁଦ୍ର ଆଦି ଦେବତାଗଣ ଆପଣଙ୍କ ଚରଣ ବନ୍ଦନା କରୁଥାନ୍ତି। ହେ ପରାତ୍ପର ଦୀନବନ୍ଧୁ ଅନାଥ ଜନଙ୍କର ରକ୍ଷା କରି କୃପା ସିନ୍ଧୁ, ଭକ୍ତର ଡାକକୁ ଅପେକ୍ଷା କରି ଅପଲକ ନୟନରେ ଦୁଇ ବାହୁକୁ ପ୍ରସାରଣ କରି ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରି ବସି ରହିଥାଉ। ଏଣୁ ତୁମକୁ ଭକ୍ତମାନଙ୍କର ଭକ୍ତ ବୋଲି ମଧ୍ୟ କୁହାଯାଏ। ହେ ନୀଳାଦ୍ରିନାଥ, କୃପା କରି ଦୀନ ମୋହାଚ୍ଛନ୍ନ ମୂଳକୁ ପରିତ୍ରାଣ କରନ୍ତୁ। ଏପରି ସ୍ତୁତି କରି ରାଜା ନିଜ ଆସନରେ ବସିଲେ। ସଭାରେ ଅଷ୍ଟାଦଶ ବିଦ୍ୟାରେ ପାରଙ୍ଗତ
ପାରଙ୍ଗତ ଯାଗ କରି ବିଦ୍ୟାମାନ ମଧ୍ୟ ଉପସ୍ଥିତ ଥିଲେ। ପାରିଷଦ ବର୍ଗ ଓ ସଭାସଦଗଣ ବିଦ୍ୟାପତିଙ୍କୁ ସମ୍ମାନ ପ୍ରଦର୍ଶନ କରି ରାଜାଙ୍କ ସମ୍ମୁଖରେ ଆସୀନ କରାଇଲେ। ତାଙ୍କର କୁଶଳ ସମାଚାର ପଚାରିଲା ପରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ସଚେତନ ସ୍ୱରୂପ ନୀଳକାନ୍ତ ମଣିମୟ ହରିଙ୍କ ଲୀଳା ତତ୍ତ୍ୱ କହିବା ନିମନ୍ତେ ରାଜା ତାଙ୍କୁ ଅନୁରୋଧ କରିବାରୁ ବିଦ୍ୟାପତି ଯାହା ସ୍ୱଚକ୍ଷୁରେ ଦେଖିଥିଲେ ସେସବୁ ବର୍ଣ୍ଣନା କଲେ। ନୀଳାଦ୍ରି ଆରୋହଣ ଠାରୁ ଆରମ୍ଭ କରି ନୀଳମାଧବ ଦର୍ଶନ, ରୋହିଣୀ କୁଣ୍ଡରେ ସ୍ନାନ, କଳ୍ପକୋଟର ମହିମା, ନୃସିଂହ, ଅଷ୍ଟଶମ୍ଭୁ ଓ ଅଷ୍ଟଶକ୍ତିଙ୍କ ସ୍ଥିତି, କ୍ଷେତ୍ରର ବିସ୍ତାର, ରଥରେ କ୍ଷେତ୍ର ପରିକ୍ରମା ଆଦି ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କଲେ। ସବୁ ଶୁଣି ସାରିଲା ପରେ ରାଜା ପୁନଶ୍ଚ କହିଲେ, ହେ ଦ୍ୱିଜ, ଆପଣ ଯାହା ସବୁ କହିଲେ ମୁଁ ସେସବୁ ବୃତ୍ତାନ୍ତ ପୂର୍ବରୁ ଶୁଣିଥିଲି, ମାତ୍ର ସେଥିରେ ମୋର ଆଶା ପୂର୍ଣ୍ଣ ହୋଇନାହିଁ। କୃପା କରି ମୋତେ ସେହି ନୀଳକାନ୍ତ ମଣିମୟ ହରିଙ୍କ ଚରିତ ଜଣାଅ। ଇନ୍ଦ୍ରଦ୍ୟୁମ୍ନଙ୍କୁ ଅନୁରୋଧ ରକ୍ଷା କରି ବିଦ୍ୟାପତି କହିଲେ, ହେ ରାଜନ୍, ଶ୍ରୀ ପ୍ରାଚୀନ ନୀଳକଣ୍ଠ ମାଧବମୂର୍ତ୍ତିଙ୍କୁ ଦେବତାମାନେ ପୂଜା କରନ୍ତି। ଏଇ ଯେଉଁ ମାଳା ଦେଖୁଛନ୍ତି ତାହା ବିଷ୍ଣୁଙ୍କ ପକ୍ଷରେ ଲାଗିଥିବାରୁ ସ୍ୱଚ୍ଛ, ଅମ୍ଳାନ ଓ ସୁଗନ୍ଧଯୁକ୍ତ ହୋଇଛି। ଏହାକୁ ଦେବତାମାନେ ସ୍ୱର୍ଗରୁ ଆଣି ମାଧବଙ୍କୁ ଅର୍ପଣ କରନ୍ତି। ଏହି ମାଳା ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବା ଅନେକ ଦିନ ହୋଇଗଲେ ମଧ୍ୟ ଏହାର ସୌରଭ ଓ ସୌନ୍ଦର୍ଯ୍ୟ ହ୍ରାସ ପାଏ ନାହିଁ। ନିର୍ମାଲ୍ୟ ଭକ୍ଷଣ କରିଥିବାରୁ ମୋ ଶରୀର ପାପଶୂନ୍ୟ ହୋଇ ତେଜୀୟାନ ହୋଇଯାଇଛି। ମହାରାଜ, ନିର୍ମାଲ୍ୟର ଏପରି ମହିମା ଯେ ଏହାକୁ ଭକ୍ଷଣ କଲେ କ୍ଷୁଧା ତୃଷ୍ଣା ସବୁ ଚାଲିଯାଏ। ଏହାର ଦର୍ଶନରେ ଭାଗ୍ୟ ଉଦୟ ହୁଏ ଓ ମୋକ୍ଷ ମିଳେ। ରୋଗ, ଶୋକ, ଜ୍ୱର, ବ୍ୟାଧି ଆଦି ସମସ୍ତ ବିନିଷ୍ଟ ହୁଏ। ମୁକ୍ତିଦାତା ଭଗବାନଙ୍କ ପ୍ରସନ୍ନ ବଦନ ଓ ପଦ୍ମପତ୍ର ସମ ଲୋଚନ ଶରଣାଗତକୁ ଅମୃତ ପ୍ରଦାନ କରେ।